ତିଗିରିଆ ବ୍ଲକରେ ଯେପରି ଭାବରେ କେବଳ ବିଜୁ ଜନତା ଦଳ ନୁହେଁ, ବିଧାନସଭାର ସବୁଠୁ ବରିଷ୍ଠ ନେତା, 8 8 ଥର ବିଧାୟକ, ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ପ୍ରତି ଯେପରି ଭାବରେ ବିଜେପି ତରଫରୁ ପ୍ରାୟୋଜିତ କରିକି ଆକ୍ରମଣ କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଏବଂ ଯେଉଁପରି ଭାବରେ ଆକ୍ରମଣ କରାଗଲା ଏବଂ ଉଦ୍ଦେଶ୍ୟମୂଳକ ଭାବରେ, ଏବଂ ପୋଲିସ ଆଜି ଜଣେ ଦୁଇ ଜଣ କାହାକୁ ଧରିଛନ୍ତି, ସେ ଘଟଣାରେ ଜଣେ ଦୁଇ ଜଣ ସମ୍ପୃକ୍ତ ନଥିଲେ, ସେ ଘଟଣାରେ ବହୁତ ବ୍ୟକ୍ତି ସମ୍ପୃକ୍ତ ଥିଲେ। ଏବଂ କାହାର ପ୍ରରୋଚନାରେ ଏପରି କରାଯାଇଛି? ସେ ବିଜେପିର ନେତା କିଏ? ଏବଂ ଯେଉଁପରି ଭାବରେ ଆକ୍ରମଣ କରାଗଲା, ତାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ରଖନ୍ତୁ। ଏବଂ ଜଣେ ବିଧାନସଭାର ବିଧାୟକ ଭାବରେ ତାଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି, ବିଧାନସଭାର ଯିଏ ମାନ୍ୟବର ବାଚସ୍ପତି, ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି ବିଧାୟକଙ୍କ ପ୍ରତି ଏପରି ଆଚରଣ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଏ ଘଟଣାରେ କେବଳ ଜଣେ ଦୁଇ ଜଣ ନୁହେଁ, ବହୁତ ଜଣ ସମ୍ପୃକ୍ତ ଅଛନ୍ତି ଏବଂ ବିଜେପି ନେତାଙ୍କ ପ୍ରରୋଚନାରେ ଏପରି ଘଟଣା କରାଯାଇଛି। ଆମେ ଦାବି କରୁଛୁ ସେମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଏପରି ଆଚରଣକୁ, ଏପରି ମାନସିକତାକୁ, ଏପରି ଗୁଣ୍ଡାରାଜକୁ, ଏପରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଆମେ ବିଜୁ ଜନତା ଦଳ ନିନ୍ଦା କରୁଛି। କେବଳ ଇଏ ଗୋଟିଏ ଘଟଣା ନୁହେଁ, ଆପଣମାନେ ଦେଖୁଥିବେ ବିଜେପି ସରକାରର 8 ମାସ ସରକାର ଭିତରେ ବାରମ୍ବାର ହତ୍ୟା, ଦୁଷ୍କର୍ମ, ଲୁଣ୍ଠନ ଏସବୁ ବହୁତ ବର୍ତ୍ତମାନ ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଆମ ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି। ଇଏ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଇଏ ଗୋଟିଏ କଥା ନୁହେଁ।